ଏହି ବୃଦ୍ଧା ମହିଳା ଜଣକ ସାଲିଆ ସାହିର ଅଟନ୍ତି। ନିଜର ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଏହି ମହିଳା ଜଣକ ଦ୍ୱୈତନଗରୀରେ ଚାଲିଥିବା ସଟ୍ଡାଉନ୍ ଦ୍ୱାରା 2 ଦିନ ହେଲା କିଛି ଖାଇନଥିବା କହିଛନ୍ତି। ଆଜି କାଲି ତ ଖାଇ ନାହିଁ ଆଉ କେତେ ଦିନ କ'ଣ ଜ୍ୱର ଏମିତି ପାଉଛି ଏ ଟଙ୍କାଟେ ବି ଦେଲେ ନାହିଁ। କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିବା ଏହି ମହିଳା ଜଣକ ଟ୍ରାଇଡେଣ୍ଟ ହୋଟେଲ ପାଖ ରାସ୍ତାରେ ସମସ୍ତଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି। ରାସ୍ତାରେ ଯାଉଥିବା ଅନେକ ଲୋକଙ୍କ ମଧ୍ୟରୁ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଖାଦ୍ୟ ଓ କିଛି ପଇସା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି କାଲି ତ ଖାଇ ନାହିଁ ଆଉ କେତେ ଦିନ କ'ଣ ଜ୍ୱର ଏମିତି ପାଉଛି ଏ ଟଙ୍କାଟେ ବି ଦେଲେ ନାହିଁ।